ଆଜିର ଭିଡ଼ିଓରେ ଜିଓଗ୍ରାଫିର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ସୋ ଦ୍ୟାଟ୍ କି ଆମର ଜିଓଗ୍ରାଫି ରିଭାଇଜ୍ ହେଇଯିବ। ଫର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ନଦୀଗୁଡ଼ିକ ପ୍ରବାହ ପାଇଁ ମୁଖ୍ୟତଃ କେଉଁ ଉତ୍ସ ଉପରେ ନିର୍ଭର କରନ୍ତି? ସାଧାରଣତଃ ଭାରତରେ ଦୁଇ ପ୍ରକାର ନଦୀ ପ୍ରବାହିତ ହେଉଛି, ଯେଉଁଟାକି ଆମର ପେରିନିଆଲ୍ ଆଉ ଗୋଟେ ହେଉଛି ସିଜନାଲ୍। ଦ୍ୟାଟ୍ ମିନ୍ସ ଗୋଟେ ବର୍ଷ ସାରା ପ୍ରବାହିତ ହୁଅନ୍ତି, ସେମାନେ ମନସୁନ୍ ତା ସହିତ ଯେଉଁ ହିମାଳୟରେ ଗ୍ଲେସିୟର୍ ଅଛି ତା ଉପରେ ଡିପେଣ୍ଡ ଅଛନ୍ତି, ଏବଂ ଆଉ ଗୋଟେ ଓନ୍ଲି ମନସୁନ୍ ଯେଉଁଟାକି ଆମ ବର୍ଷା ପାଣି ଉପରେ ନିର୍ଭର କରନ୍ତି। ତ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଅଛନ୍ତି ସେମାନେ କେବଳ ମନସୁନ୍ ୱାଟର୍ ଯେଉଁଟାକି ଆମର ବର୍ଷା ଦିନରେ ଯେଉଁ ପାଣି ଆସେ ତା ଉପରେ ନିର୍ଭର କରନ୍ତି। ତ କ'ଣ ହେଲା ନା ବର୍ଷା ଜଳ ଉପରେ ନିର୍ଭର କରନ୍ତି, ଓକେ। ଏବଂ ଖରା ଦିନରେ ଯେଉଁ ନଦୀର ଜଳ ପ୍ରବାହ ନିହାତି କମିଯାଇଥାଏ। ଉତ୍ପତ୍ତି ସ୍ଥଳ ଅନୁଯାୟୀ ସୁବର୍ଣ୍ଣରେଖା ନଦୀ କେଉଁ ମାଳଭୂମିରୁ ବାହାରିଛି? ଉତ୍ପତ୍ତି ସ୍ଥଳ ଅନୁଯାୟୀ ଆମର ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲେଟୁ, ଓକେ, ଛୋଟନାଗପୁର ପ୍ଲେଟୁ ଯେଉଁଟା କୁହାଯାଇଛି ଛୋଟନାଗପୁର ସେଇଠୁ ବାହାରିଛି ହେଲା, ଛୋଟନାଗପୁର ମାଳଭୂମିରୁ। ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ଆମର ଅମରକଣ୍ଟକ, ଯେଉଁ ଛତିଶଗଡ଼ ରାୟପୁର ଅଛି ବସ୍ତର ମାଳଭୂମି, ସେଇଥିରୁ ଯେଉଁ ଅମରକଣ୍ଟକ ଅଛି ସେଇଥିରୁ ମହାନଦୀ ଆମର ବାହାରିଛି। ବୈତରଣୀ ନଦୀ କେଉଁ ମାଳଭୂମିରୁ ଉତ୍ପନ୍ନ ହୋଇଛି? ଏଇଟା ଆମର କେଉଁଝରରୁ ବୈତରଣୀ ବାହାରିଛି। ଆମର ଗନାସିକା କୁହାଯାଏ, ଗନାସିକା, ଓକେ, ଗନାସିକା ଅଞ୍ଚଳରୁ ଆମର ବୈତରଣୀ ନଦୀ ବାହାରିଛି। କ'ଣ ପାଇଁ ଗନାସିକା କୁହାଯାଏ? ଯେଉଁଠୁ ବାହାରିଛି ତା'ର ସମ୍ମୁଖ ପାର୍ଶ୍ୱ ଗନାସିକା ପରିକି, ଓକେ, ଗରୁର ନାକରୁ ବାହାରିଛି ବୋଲି କୁହା ହୁଏ, ସେଥିପାଇଁ ତାକୁ ଗନାସିକା କୁହାଯାଏ। କେଉଁଠୁ ବାହାରିଛି? କେନ୍ଦୁଝର ମାଳଭୂମିରୁ। ଋଷିକୂଲ୍ୟା ନଦୀ କେଉଁ ପର୍ବତମାଳାର ପୂର୍ବ ଢାଲରୁ ବାହାରିଛି? ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ରିଭର୍ ଅଛି, ରିଭର୍ ମାନେ ସବୁ ଅଛନ୍ତି, ସେଇ ଇଷ୍ଟର୍ଣ୍ଣ ଘାଟର ଗୋଟେ ରିଭର୍ ଭିତରୁ ଋଷିକୂଲ୍ୟା ଅନ୍ୟତମ। ତ ସେଥିପାଇଁ ଏଇଟା ଯେଉଁ ପୂର୍ବ ଘାଟ ପର୍ବତମାଳା, ଓକେ, ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଲା ସେଥିପାଇଁ ଯେଉଁ କୁହାଯାଉଛି ପୂର୍ବ ଘାଟ ପର୍ବତମାଳାରୁ ଏହା ବାହାରିଛି ଋଷିକୂଲ୍ୟା ନଦୀ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିବ, ସୁବର୍ଣ୍ଣରେଖା ନଦୀର ମୋଟ ଦୈର୍ଘ୍ୟ କେତେ ଏବଂ ଏହାର କେତେ ଅଂଶ ଓଡ଼ିଶାରେ ପ୍ରବାହିତ ହୁଏ? ଓକେ, ସାଧାରଣତଃ ଏଇ ଯେଉଁ ତା'ର ସୁବର୍ଣ୍ଣରେଖା ନଦୀର କିଛି ଭ୍ୟାରି କରେ, ତଥାପି ବି ଆମର ଏଇଟା ମୁଖ୍ୟତଃ ଦେଖିବ ଆରାଉଣ୍ଡ 70 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। ଓକେ, ସୁବର୍ଣ୍ଣରେଖା ନଦୀର ଦୀର୍ଘତମ ଉପନଦୀର ନାମ କ'ଣ? ଖଡ଼ଖାଇ ବା ଖରଖାଇ ନଦୀ ତାକୁ କୁହାଯାଏ। ସୁବର୍ଣ୍ଣରେଖା ନଦୀ ଯେଉଁ ଅଛି ତା'ର ଦୀର୍ଘତମ ଉପନଦୀର ନାମ ହେଉଛି ଖରଖାଇ ଏବଂ ତାକୁ ଖଡ଼ଖାଇ ମଧ୍ୟ କୁହାଯାଏ। ଡ୍ୟାସ୍ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ପ୍ରଥମ ବୃହତ୍ତମ ନଦୀ ହେଉଛି ଆମର ମହାନଦୀ, ତାପରକୁ ରହିଲା ବ୍ରାହ୍ମଣୀ, ବ୍ରାହ୍ମଣୀ ରହିଲା ଆମର ଦ୍ୱିତୀୟ ବୃହତ୍ତମ ନଦୀ। ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ମିଳନର ସୃଷ୍ଟି ହୋଇଛି? ଓକେ, ଏଇଟା ଆମର ସୁନ୍ଦରଗଡ଼ ଜେନେରାଲି ଦୁଇଟା ନଦୀ ମିଶିଛି, ଶଙ୍ଖ ଆଉ କ'ଣ କୁହାଯାଏ ନା କୋଏଲ, ଏ ଦୁଇଟା ରିଭର କେଉଁଠି? ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ, ଓକେ, ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେଇଠି ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ମିଶିକି କେଉଁ ନଦୀ ଫର୍ମ କରନ୍ତି? ବ୍ରାହ୍ମଣୀ ନଦୀ ଫର୍ମ କରନ୍ତି। ଓକେ, ନେକ୍ସଟ ଆମେ ଦେଖିବା ବ୍ରାହ୍ମଣୀ ନଦୀର ମୋଟ ଦୈର୍ଘ୍ୟ କେତେ ଏବଂ ଏହାର କେତେ ଅଂଶ ଓଡ଼ିଶାରେ ଅଛି? ଓକେ, ଏହାର ମୋଟ ଦୈର୍ଘ୍ୟ ବ୍ରାହ୍ମଣୀ ନଦୀର 799 କିଲୋମିଟର ଏବଂ ସାଧାରଣତଃ ଯେଉଁ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି ସେଇଟା ବି ଦେଖିଦେବ, 480 କିଲୋମିଟର ପ୍ରବାହିତ ହେଉଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଓକେ, ବାରମ୍ବାର ବନ୍ୟା ପାଇଁ ମହାନଦୀକୁ କେଉଁ ନାମରେ ଜଣାଯାଏ? ତାକୁ କୁହାଯାଏ ଓଡ଼ିଶାର ଦୁଃଖ। ଓକେ, ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ? ମହାନଦୀକୁ କୁହାଯାଏ। ମହାନଦୀର ମୋଟ ଦୈର୍ଘ୍ୟ 858 କିଲୋମିଟର। ତ ଆମର କେତେ ପ୍ରବାହିତ ହେଉଛି ଓଡ଼ିଶାରେ? 494 କିଲୋମିଟର। ଓକେ, ମହାନଦୀର 494 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। ବିଶ୍ୱର ଦୀର୍ଘତମ ବନ୍ଧ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ, ଯେଉଁଟାକି ଆମର ସମ୍ବଲପୁରରେ ହୀରାକୁଦ ବନ୍ଧ ଅଛି, ମହାନଦୀ ଉପରେ ନିର୍ମିତ। ଏଇଟା ସବୁଠାରୁ ମ୍ୟାନମେଡ଼, ଯେଉଁଟାକି ମାଟି ବନ୍ଧ ତିଆରି ହୋଇଛି, ଏସିଆର ସବୁଠାରୁ ବଡ଼, ଓକେ, ମାଟି ବନ୍ଧ। ମହାନଦୀର ସବୁଠାରୁ ବଡ଼ ଉପନଦୀ କିଏ? ମହାନଦୀର ସବୁଠାରୁ ବଡ଼ ଉପନଦୀ ହେଉଛି ତେଲ ନଦୀ। ଓକେ, କଟକ ଜିଲ୍ଲାର ନରାଜ ନିକଟ ମହାନଦୀରୁ ବାହାରିଥିବା ଶାଖା ନଦୀର ନାମ ହେଉଛି କାଠଯୋଡ଼ି। ଓକେ, କାଠଯୋଡ଼ି କେଉଁଥିରୁ ବାହାରିଛି? ଆମର କଟକ ଯେଉଁ ନରାଜ ଅଛି ସେଇ ଜାଗାରେ ମହାନଦୀରୁ ବାହାରିଛି କାଠଯୋଡ଼ି ନଦୀ। ମହାନଦୀର କେଉଁ ଦୁଇଟି ଶାଖା ନଦୀ ସିଧାସଳଖ ବଙ୍ଗୋପସାଗରରେ ନ ମିଶି ଆମର କେଉଁଠି ପଡ଼ିଛନ୍ତି? ଚିଲିକାରେ ପଡ଼ିଛନ୍ତି। ସେ ଦୁଇଟି ନଦୀର ନାଁ ହେଉଛି ଦୟା ଏବଂ ଭାର୍ଗବୀ ନଦୀ, ଚିଲିକା ହ୍ରଦରେ ପଡ଼ିଛନ୍ତି। ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଥିବା ଏକ ନଦୀର ନାମ କରନ୍ତୁ ଯାହା ହୀରାପୁର ଗ୍ରାମରୁ ବାହାରିଛି। ଓକେ, ମହାନଦୀ ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଯେଉଁଟାକି ଡେଲ୍ଟା ରିଜନ୍ ଅଛି ସେଟା ହେଉଛି ସୋଆମଲି। ଓକେ, ବୈତରଣୀ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଟିକେ ଆଗରୁ କହିଲି, କେଉଁଝର ଜିଲ୍ଲାର ଗନାସିକା ବା ଗୁପ୍ତଗଙ୍ଗା ପାହାଡ଼ରୁ ବାହାରିଛି। ଆକ୍ଚୁଆଲି ଗୁପ୍ତଗଙ୍ଗା ଯେଉଁ ଆମର କୁହାଯାଏ, ବୈତରଣୀକୁ କ'ଣ ପାଇଁ କୁହାଯାଏ ନା, ସେ କିଛି ସମୟ ବାହାରିଲା ପରେ ପୁଣି ଆଉଥରେ ଭୂମି ଭିତରେ
କିଛି ବାଟ ଯାଇଛି ଭୂମି ଭିତରେ ଭିତରେ ଯାଇକି ପୁଣି ଆଉ ଥରେ ସେଟା କ'ଣ ହେଇଛି ନା ଉଦ୍ଗମ ହେଇଛି। ସେଥିପାଇଁ କିଛି ବାଟ ସିଏ କ'ଣ ହେଇଛି ନା ଭୂମି ଭିତରେ ହିଁ ପ୍ରବାହିତ ହେଉଛି। ଓକେ, ସେଥିପାଇଁ ତାକୁ ଗୁପ୍ତଗଙ୍ଗା ମଧ୍ୟ କୁହାଯାଏ। क्वेश्चन कौन था बैतरणी नदी धामराठारे बंगोपसागर पड़ा पूर्व क्यों नदी सहित मिसी बैतरणी नदी सहित आमर ब्राह्मणी नदी ये दुज मिसिकी आम से डेल्टा रिजन फर्म करते जो आम कौन भितरकनिका जो अभयारण्य ओके से आम कुम्भीर मैंने अच्छा घड़ियाल कुम्भीर सब भितरकनिका केन्द्रापड़ा डिस्ट्रिक्ट जोटा अच्छी बुढ़ाबलंग नदीर उत्पत्ति स्थल कौटी यहाँ आम शिमिलीपाल जो शिमिलीपाल रिजन रहा शिमिलीपाल बुढ़ाबलंग नदी उत्पत्ति होती जो आम बरई पानी ओके बरई पानी वाटरफॉल अच्छी यही बुढ़ाबलंग नदी रे ओके क्यों नदी को गंजाम जिलार जीवन रेखा कहुए ऋषिकुल्या नदी गंजाम डिस्ट्रिक्टर बहुत इंपोर्टाट रिवर से जीवन रेखा कहुए ऋषिकुल्या नदीर उत्पत्ति स्थल नाम ऋषिकुल्या नदी कौटू बाहरी ऋषिकुल्या नदी आमर कंधमाल ओके ऋषिमाला पर्वत बाहरी सालंदी नदी क्यों पर्वत बाहरी और यह क्यों नदीर उपनदी सालंदी नदी आमर मेघासिनी पर्वत बाहरी बैतरणी नदीर एक उपनदी बाहुदा नदीर उत्पत्ति क्यों पहाड़ अच्छी बाहुदा जो बाहुडा रिवर जोटा कहे ये सब छोट नदी ओके ओडिशा रे जो नदी सब प्रवाहित होती क्यों पहाड़ बाहरी गजपति जिलार सिंहराज पहाड़ उत्पन्न होती नागाबली नदी कलाहांडी जिलार लखवाल निकट पूर्वघाट पर्वतमाला उत्पन्न हो डैश निकटर बंगोपसागर में मिसी कौन बंगोपसागर कौ जगह मिसी आमर मफज बंदर में वंशधारा नदी कलाहांडी जिलार क्यों पहाड़ बाहरी वंशधारा नदी ओके कौटे निमगिरी पहाड़ बाहरी इंद्रावती नदी क्यों नदी प्राणी एक अंश और यार उत्पत्ति क्यों इंद्रावती रिवर क्यों नदी नाम गोदावरी नदी ओके कलाहांडी जिलार दंडकारण्य पर्वतमाला बाहरी दंडकारण्य आमर नाटा शुणी आमर रामायण टाइम रे दंडकारण्य शुणी कोलाब नदीर उत्पत्ति कोरापुट जिलार क्यों पहाड़ रही ओके कोलाब नदी आमर सिंकरण पहाड़ बाहरी उपर कोलाब जलविद्युत प्रकल्प क्यों नदी पर स्थापित कोलाब नदी पर स्थापित ना रे ही अच्छी माछकुंडा नदी जलपुर जलभंडार नियन क्यों नाम परिचित सिलेरु नदी भाव परिचित ओडिशा क्यों हृदटी गोलाकृ आकृतिर और यह एक मधुर जल हृद यहाँ हूँ अंशुपा ओके महानदी पाखे अच्छी महानदी बाम दिगरे अच्छी नेक्स्ट क्वेश्चन से जिनसा अच्छे बोधे अंशुपा हृद क्यों नदीर बाम पार्श्व अवस्थित महानदी आंसर हो महानदी ओके अंशुपा लेक क्रॉस कलापर किसी टाइम पर आमर महानदी आसी जाए ओके केवे जब अंशुपा ह्रद बुलापी जीव देखी नब एशियार बृहत्तम लुणिया पानी ह्रदर नाम कौन एशियार आमर चिलिका चिलिका ओके सब लुणिया पानी ह्रदर सब बड़ ह्रद चिलिका चिलिका ह्रद को केवे रामसार सम्मेलन अधीन आंतर्जातीय गुरुत्वपूर्ण आर्द्रभूमि भाव में मान्यता दिगला ओके रामसार साइट कौन ना जो आर्द्रभूमि अच्छी सब मिसई चिलिका को केवे 1981 मसीह ओके भारत प्रथम आंतर्जातीय गुरुत्वपूर्ण आर्द्रभूमि भाव में मान्यता दिगला नंदनकानन प्राणी उद्यान क्यों ह्रद कूल अवस्थित जो नंदनकानन पाखे देखिए जोटी आमर रोपवे अच्छी जो ह्रदे से कौन ना कांजिया ह्रद आंसर हो कांजिया ह्रद हीराकुद जलभंडार क्यों जिले में अवस्थित संबलपुर डिस्ट्रिक्ट आम हीराकुद जलभंडार अच्छी ओके माने जो हीराकुद डैम अच्छी तार सहित जो जलभंडार रहा ओके से रहा संबलपुर डिस्ट्रिक्ट रे कोलाब जलभंडार डिया जिले में कोलाब डैम द्वारा गठित कृत्रिम हृद कोरापुट ओके ओडिशा रे सर्वोच्च जलप्रपात किए और क्यों ठारे बरई पानी सब हाईएस्ट आम ओडिशार वाटरफॉल ओके अराउंड 400 मीटर ओके या मयूरभंज जिले में जोटी आम शिमिलीपाल अच्छी शिमिलीपाल भितर बरई पानी अच्छी बरई पानी जलप्रपात क्यों नदी सृष्टि होती है हूँ बुढ़ाबलंग आंसर कौन हो बुढ़ाबलंग ओके डुडुमा जलप्रपात क्यों नदी पर अवस्थित एवं यह दुई राज्य क्यों दुई राज्यर सीमार अच्छी माछकुंड ओके ओडिशा और आंध्र बॉर्डर अच्छी क्यों जलप्रपात मत्स्य तीर्थ भाव में जनाशुना डुडुमा जलप्रपात मत्स्य तीर्थ भाव में जनाशुना क्यों जलप्रपात भितर महेश्वरनाथ नामक एक शिवलिंग अच्छी आमर कोइलीघर गोगर झारसुगुड़ा ओके से वाटरफॉल भितर शिवलिंग अच्छी खणादा जलप्रपात ओडिशा केउंझर जिले में देखा मिले दीजा गोटे सुंदरगढ़ आ गोटे केउंझर मिले ओके सुंदरगढ़ जोड़ा कि बणई खणादा बणई निकट में अच्छी आमर बणई खणादार कहुए
ସୁନ୍ଦରଗଡ଼ ଅଛି ଏବଂ କେଉଁଝରରେ ଆଉ ଗୋଟେ ଖଣାଦାର ଅଛି। ଓକେ, ଦୁଇଟା ଜାଗାରେ ସେଟା ଅଲଗା ଅଲଗା ୱାଟରଫଲ୍। ଓଡ଼ିଶାର ପ୍ରଥମ ଜଳବିଦ୍ୟୁତ କେନ୍ଦ୍ର କେଉଁ ଜଳପ୍ରପାତ ନିକଟରେ ସ୍ଥାପିତ ହେଇଥିଲା? ଓକେ, କେଉଁ ଜଳପ୍ରପାତ ମାନେ କେଉଁ ୱାଟରଫଲ୍ରେ ଜଳବିଦ୍ୟୁତ କେନ୍ଦ୍ର ହେଇଥିଲା ସେଇଟା ଆମ ଆନ୍ସର୍ ହେଇଯିବ ପ୍ରଧାନପାଟ ଜଳପ୍ରପାତ। ଖୋର୍ଦ୍ଧା ଜିଲ୍ଲାରେ ଥିବା କେଉଁ ଉଷ୍ମପ୍ରବଣ ଏହାର ଔଷଧୀୟ ଗୁଣ ପାଇଁ ପ୍ରସିଦ୍ଧ? ଅଟ୍ରି ଆକ୍ଚୁଆଲି। ଓକେ, ଅଟ୍ରି ଉଷ୍ମପ୍ରବଣ। ଓକେ, କେଉଁ ତୀର୍ଥସ୍ଥାନରେ ଥିବା ଉଷ୍ମପ୍ରବଣର ଜଳ ଏକ ଶିବଲିଙ୍ଗ ତଳୁ ବାହାରିଛି? ହେଉଛି ଦେଉଳଝରି। ଗଜପତି ଜିଲ୍ଲାରେ ଥିବା ଉଷ୍ମପ୍ରବଣର ନାମ କ'ଣ? ଓକେ, ଯେଉଁଥିରେ ଆମେ କ'ଣ ନା ଗନ୍ଧକଯୁକ୍ତ ଜଳ ଅଛି ସେଇଟା ହେଉଛି ତପ୍ତ ପାଣି। ଓଡ଼ିଶାର ବୃହତ୍ତମ ତାପଚକ୍ର ଥର୍ମାଲ ଫିଲ୍ଡ କେଉଁଠି ଅଛି? ଆମର ନୟାଗଡ଼ ଜିଲ୍ଲାର ତାରାବାଲ। ଭୋକିଟଲା ଉପସାଗର କେଉଁ ଦ୍ୱୀପରେ ଅବସ୍ଥିତ? ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଦ୍ୱୀପରେ ଅବସ୍ଥିତ। ଡକ୍ଟର ଅବଦୁଲ କଲାମ ଦ୍ୱୀପର ପୂର୍ବ ନାମ କ'ଣ ଥିଲା? ଓକେ, ଡକ୍ଟର ଅବଦୁଲ କଲାମ ଯେଉଁଟାକି ଆମର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଛି ଦ୍ୱୀପରେ। ଓକେ, ହୁଇଲର ଦ୍ୱୀପ ଥିଲା ତା ପ୍ରିଭିୟସ୍ ନେମ୍। ହୁଇଲର ଦ୍ୱୀପକୁ କେବେ ଏବଂ କାହା ନାମରେ ଆମର ନାମିତ କରାଗଲା? 4 ସେପ୍ଟେମ୍ବର 2015ରେ ଆମର ଯେଉଁ ରାଷ୍ଟ୍ରପତି APJ ଅବଦୁଲ କଲାମ ଥିଲେ ତାଙ୍କ ସମ୍ମାନାର୍ଥେ ଏହାକୁ ନାମିତ କରାଗଲା। ଭାରତରେ ଇସ୍ରୋ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ଓଡ଼ିଶାର କେଉଁ ଦ୍ୱୀପରେ ଅବସ୍ଥିତ ଅଛି? ଆନ୍ସର୍ ହେଇଯିବ APJ ଅବଦୁଲ କଲାମ ଯେଉଁଟା ଅଛି କଲାମ ଉପଦ୍ୱୀପ। ଓକେ, ଡକ୍ଟର ଅବଦୁଲ କଲାମ ଦ୍ୱୀପରେ। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି। ଓକେ, ୱିଣ୍ଟରରେ ବହୁତ ଟୁରିଷ୍ଟ ବୁଲିବା ପାଇଁ ଯାଆନ୍ତି ଦେଓମାଳି ହିଲ୍ ଷ୍ଟେସନ୍ ଯେଉଁଟା ଅଛି। ଓକେ, ଏଇଟା ହେଉଛି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଚିଲିକା ହ୍ରଦ କେଉଁ 3ଟି ଜିଲ୍ଲାକୁ ବ୍ୟାପିଛି? ଚିଲିକା ହ୍ରଦ ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ଭିତରକନିକା ଜାତୀୟ ଉଦ୍ୟାନ ଥିବା ଲୁଣିଆ ପାଣି, କୁମ୍ଭୀର ଏବଂ ହେନ୍ତାଳ ବଣ ମଧ୍ୟରେ ତ୍ରିକୋଣମୟ ଅଞ୍ଚଳରେ ଦେଖାଯାଏ। ଆନ୍ସର୍ ହେଇଯିବ ବୈତରଣୀ ଏବଂ ବ୍ରାହ୍ମଣୀ। ଓକେ, ସେମାନେ ଯେଉଁ ଡେଲ୍ଟା ଫର୍ମ କରନ୍ତି ସେଇଥିରେ ଭିତରକନିକା ଆମର ନ୍ୟାସନାଲ୍ ପାର୍କ ଅଛି। ଚିଲିକାରେ ଦେଖାଯାଉଥିବା ବିରଳ ପ୍ରଜାତିର ଡଲଫିନ୍ର ନାମ କ'ଣ? ଓକେ, ସେ ଡଲଫିନ୍ର ନାମ ହେଉଛି ଇରାୱାଡ଼ି। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ 6 ନଦୀର ଦାନ ବା ସଡ଼ 6ଟା ଇମ୍ପୋର୍ଟାଣ୍ଟ ନଦୀ ଅଛି। ଓକେ, ସଡ଼ ଡେଲ୍ଟାଇକ୍ ଯେଉଁଟାକି ହେକ୍ସ ଡେଲ୍ଟାଇକ୍। ମହାନଦୀ ଏବଂ ସୁରୁବାଲିଜର ନଦୀର ସଙ୍ଗମ ସ୍ଥଳରେ କେଉଁ ଦ୍ୱୀପ ଅବସ୍ଥିତ? ଏଇଟା ଆମ ଅଛି ସୁବଳୟା ଦ୍ୱୀପ। ସୋ ଆଜିର ଭିଡ଼ିଓ ପାଇଁ ଏତିକି।